ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ ଜୁଲାଇ 19ରୁ ଅଗଷ୍ଟ 13 ଯାଏଁ ଚାଲିବ ଅଧିବେଶନ। ଏଥର ଅଧିବେଶନରେ ମୋଟ 19ଟି କାର୍ଯ୍ୟ ଦିବସ ରଖାଯାଇଛି। କୋଭିଡ୍ର ଦ୍ୱିତୀୟ ଲହର ଆରମ୍ଭ ହେବା ପରେ ଏହା ପ୍ରଥମ ଅଧିବେଶନ ହେବ। ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଲୋକସଭା ବାଚସ୍ପତି ଓମ୍ ବିର୍ଲା କୋଭିଡ୍ 19 ସମ୍ବନ୍ଧୀୟ ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ମହାମାରୀକୁ ଦୃଷ୍ଟିରେ ରଖି ମୌସୁମୀ ଅଧିବେଶନରେ ଗାଇଡ୍ଲାଇନ୍ ମାନିବାକୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଟିକା ନେଇ ନଥିବା ସଦସ୍ୟଙ୍କୁ ପ୍ରବେଶ ଉପରୁ ପରୀକ୍ଷା କରିବାକୁ ପଡ଼ିବ। ତେବେ ସେପଟେ ମୌସୁମୀ ଅଧିବେଶନ ପୂର୍ବରୁ ଗତକାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସରିଛି ସର୍ବଦଳୀୟ ବୈଠକ। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଦ୍ୱାରା ଡକାଯାଇଥିବା ଏହି ବୈଠକରେ 33ଟି ଦଳର 40 ଜଣ ନେତା ସାମିଲ ହୋଇଥିଲେ। ସେପଟେ ମୌସୁମୀ ଅଧିବେଶନରେ ଶାନ୍ତିପୂର୍ଣ୍ଣ ଓ ଗଠନମୂଳକ ଚର୍ଚ୍ଚା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଗନ ବିଶ୍ୱାଳ ଆମ ଦିଲ୍ଲୀ ପ୍ରତିନିଧି ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ବାବଦରେ ତାଙ୍କଠାରୁ ତାଙ୍କ ସହିତ ଆଲୋଚନା କରିବା। ଗଗନ, ଆଜିଠାରୁ ସଂସଦ ମୌସୁମୀ ଅଧିବେଶନ କୁହାଯାଉଛି, ଜୁଲାଇ 19ରୁ ଅଗଷ୍ଟ 31 ଯାଏଁ ଅଧିବେଶନ ଚାଲିବ। ତେବେ ଅଧିବେଶନ କେତେ ଗୁରୁତ୍ୱ ବହନ କରୁଛି? ତେବେ ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ ଜୁଲାଇ 19ରୁ ଅଗଷ୍ଟ 13 ଯାଏଁ ଚାଲିବ ଅଧିବେଶନ। ଏଥର ଅଧିବେଶନରେ ମୋଟ 19ଟି କାର୍ଯ୍ୟ ଦିବସ ରଖାଯାଇଛି। କୋଭିଡ୍ର ଦ୍ୱିତୀୟ ଲହର ଆରମ୍ଭ ହେବା ପରେ ଏହା ପ୍ରଥମ ଅଧିବେଶନ ହେବ। ତେବେ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଲୋକସଭା ବାଚସ୍ପତି ଓମ୍ ବିର୍ଲା କୋଭିଡ୍ 19 ସମ୍ବନ୍ଧୀୟ ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ମହାମାରୀକୁ ଦୃଷ୍ଟିରେ ରଖି ମୌସୁମୀ ଅଧିବେଶନରେ ଗାଇଡ୍ଲାଇନ୍ ମାନିବାକୁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ଏହାରି ମଧ୍ୟରେ ଟିକା ନେଇନଥିବା ସଦସ୍ୟଙ୍କୁ ପ୍ରବେଶ ପୂର୍ବରୁ ପରୀକ୍ଷା କରିବାକୁ ପଡ଼ିବ। ସେପଟେ ମୌସୁମୀ ଅଧିବେଶନ ପୂର୍ବରୁ ଗତକାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସରିଛି ସର୍ବଦଳୀୟ ବୈଠକ। ଗଗନ ବିଶ୍ୱାଳ ଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଗଗନ, ଆଜିଠାରୁ ସଂସଦରେ ମୌସୁମୀ ଅଧିବେଶନ ଏବଂ କୁହାଯାଉଛି ଏଥିରେ 19ଟି କାର୍ଯ୍ୟ ଦିବସ ରଖାଯାଇଛି, ତେଣୁ ଅଧିବେଶନ କେତେ ଗୁରୁତ୍ୱ ବହନ କରୁଛି? ଗଗନ, ଶୁଣି ପାରୁଛନ୍ତି? ତେବେ ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ ଜୁଲାଇ 19ରୁ ଅଗଷ୍ଟ 13 ଯାଏଁ ଏହି ଅଧିବେଶନ ଚାଲିବ। କୁହାଯାଉଛି ଏଥିରେ 19ଟି କାର୍ଯ୍ୟ ଦିବସ ରଖାଯାଇଛି ଏବଂ କୋଭିଡ୍ 19ର ଦ୍ୱିତୀୟ ଲହର ମଧ୍ୟରେ ଇଏ ହେଉଛି ପ୍ରଥମ ଅଧିବେଶନ। ତେବେ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଲୋକସଭା ବାଚସ୍ପତି ଓମ୍ ବିର୍ଲା କୋଭିଡ୍ 19 ସମ୍ବନ୍ଧୀୟ ପ୍ରସ୍ତୁତି ର ସମୀକ୍ଷା କରିଛନ୍ତି। ମହାମାରୀକୁ ଦୃଷ୍ଟିରେ ରଖି ମୌସୁମୀ ଅଧିବେଶନରେ ଗାଇଡ୍ଲାଇନ୍ ମାନିବାକୁ ସମସ୍ତଙ୍କୁ କୁହାଯାଇଛି। ଆଜିଠୁ ଅଗଷ୍ଟ 13 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ମୌସୁମୀ ଅଧିବେଶନ ରହିଛି କୋଭିଡ୍ ଦ୍ୱିତୀୟ ଲହର ପରେ ପ୍ରଥମ ଅଧିବେଶନ ଏହା ହେଉଛି। ଅଧିବେଶନ ପୂର୍ବରୁ ବାଚସ୍ପତିଙ୍କ କୋଭିଡ୍ ପ୍ରସ୍ତୁତି ସମୀକ୍ଷା ହୋଇଛି। ଉପସ୍ଥାପିତ ହୋଇପାରେ 23 ଗୁରୁତ୍ୱପୂର୍ଣ୍ଣ ବିଲ୍। ଟିକା ନ ନେଇଥିଲେ ପ୍ରବେଶ ପୂର୍ବରୁ ସଦସ୍ୟଙ୍କର କୋଭିଡ୍ ପରୀକ୍ଷା ହେବ ଏବଂ ଆଜିଠୁ ଅଗଷ୍ଟ 13 ପର୍ଯ୍ୟନ୍ତ ଏହି ଅଧିବେଶନ ଚାଲିବ। କୁହାଯାଉଛି ଏଥିରେ ପାଖାପାଖି 19ଟି କାର୍ଯ୍ୟ ଦିବସ ରଖାଯାଇଛି। 19ଟି କାର୍ଯ୍ୟ ସମ୍ବନ୍ଧରେ ଏଥିରେ ଆଲୋଚନା ହେବ ଏବଂ ଯଦି ଦେଖିବେ ଆପଣ ଯେ କୋଭିଡ୍ର ଦ୍ୱିତୀୟ ଲହର ମଧ୍ୟରେ ଏହା ହେଉଛି ପ୍ରଥମ ଅଧିବେଶନ। ତେଣୁ ଏହା ପୂର୍ବରୁ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଲୋକସଭା ବାଚସ୍ପତି ଓମ୍ ବିର୍ଲା କୋଭିଡ୍ 19 ସମ୍ବନ୍ଧୀୟ ପ୍ରସ୍ତୁତିର ମଧ୍ୟ ସମୀକ୍ଷା କରିଛନ୍ତି। ମହାମାରୀକୁ ଦୃଷ୍ଟିରେ ରଖି ମୌସୁମୀ ଅଧିବେଶନରେ ଗାଇଡ୍ଲାଇନ୍ ମାନିବାକୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଟିକା ନେଇନଥିବା ସଦସ୍ୟଙ୍କୁ ପ୍ରବେଶ ପୂର୍ବରୁ ପରୀକ୍ଷା କରିବାକୁ ପଡ଼ିବ। ଗଗନ, ଯଦି ଆପଣ ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବ ଆଜିଠୁ ଯେହେତୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ଯଦି ଆପଣ ଦେଖିବେ ଦ୍ୱିତୀୟ ଲହର ମଧ୍ୟରେ ଇଏ ପ୍ରଥମ ଅଧିବେଶନ, 19ଟି କାର୍ଯ୍ୟ ଦିବସ ରହିଛି, ତେଣୁ କେତେ ଗୁରୁତ୍ୱ ବହନ କରୁଛି ଆଜିର ଅଧିବେଶନ? ଦେଖ, ନିଶ୍ଚିତ ଭାବେ ଆମେ କହିପାରିବା 17ତମ ଲୋକସଭାର ଇଏ 6ତମ ସେସନ ହେବାକୁ ଯାଉଛି, ଯୋଉଠିକି ପାଖାପାଖି ନିବେଦିତା 20ଟି କାର୍ଯ୍ୟ ଦିବସ ରହିଛି ଏବଂ ପ୍ରଥମ ଥର ପାଇଁ କୋଭିଡ୍ ଲହର ଭିତରେ ଦେଖିବେ ସେସନଟି ହେଉଛି ଉଭୟ ଲୋକସଭା ଏବଂ ରାଜ୍ୟସଭା ଏକକାଳୀନ ସମୟରେ ଆରମ୍ଭ ହେବାକୁ ଯାଉଛି। 11ଟାରୁ 6ଟା ତାର ଟାଇମିଂ ଫିକ୍ସ କରାଯାଇଛି ଏବଂ ପ୍ରତିଦିନ ଯୋଉ ରହିଛି ଲୋକସଭା ଗ୍ୟାଲେରୀ ଏବଂ ଲୋକସଭା ଯୋଉ ଭିତର ହଲ୍ ରହିଛି ଦୁଇଟି ଯାକ ଗୃହକୁ ପ୍ରତିଦିନ ସନ୍ଧ୍ୟା ସମୟରେ ଯେତେବେଳେ 6ଟାରେ ସାଂସଦ ମାନେ ବାହାରକୁ ଆସିବେ ତାପରେ ସାନିଟାଇଜ୍ କରାଯିବ ଏବଂ ପ୍ରତି
ପ୍ରତିଦିନ ଯେଉଁମାନେ ରହିଛନ୍ତି ଯୋଉ ଏମ୍ପି ମାନେ ରହିଛନ୍ତି ପାଖାପାଖି ଯାହା ଆମ ପାଖରେ ସୂଚନା ରହିଛି 400 ଅଧିକ ଏମ୍ପି ଏବଂ ପାଖାପାଖି 200 ଷ୍ଟାଫ୍ ବର୍ତ୍ତମାନ ଡବଲ ଡୋଜ୍ ଭ୍ୟାକ୍ସିନେଟେଡ୍ ହେଇସାରିଛନ୍ତି ଏବଂ ଯେଉଁମାନେ ଆଫେକ୍ଟେଡ୍ ହେଇଥିଲେ ବା କରୋନା ସଂକ୍ରମିତ ହୋଇଥିଲେ ସେମାନେ ନିର୍ଦ୍ଦିଷ୍ଟ ଟାଇମିଂ ଭିତରେ ସେମାନଙ୍କୁ ଭ୍ୟାକ୍ସିନେଟ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି ଏବଂ ଯେଉଁମାନେ ନେଇନାହାନ୍ତି ସେମାନଙ୍କର ଯଦି କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ରହିଛି ସେମାନେ ମଧ୍ୟ ଆର୍ଟିପିସିଆର୍ ଟେଷ୍ଟ କରିକି ଭିତରକୁ ଯିବେ ଅଲରେଡି ସେମାନେ ମଧ୍ୟ କହିସାରିଛନ୍ତି ତେବେ ହାଉସ୍ ଭିତରେ କଥା ଯଦି ଦେଖିବେ ସୋସିଆଲ ଡିଷ୍ଟାନ୍ସକୁ ମଧ୍ୟ ପ୍ରାୟୋରିଟି ଦିଆଯାଇଛି ଏବଂ କୋଭିଡ୍ ପ୍ରୋଟୋକଲକୁ ଧ୍ୟାନ ରଖିକି ସମସ୍ତେ ସାଂସଦମାନେ ମାସ୍କ ପରିଧାନ କରିବେ ସେହି ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି ତେଣୁ ଆମେ କହିପାରିବା ବର୍ତ୍ତମାନ ଯୋଉ ପିଆର୍ଏସ୍ ଲେଜିସ୍ଲେଟିଭ ଡାଟା ଅନୁସାରେ ବା ତଥ୍ୟ ଅନୁସାରେ ପାଖାପାଖି 38 ବିଲ୍ ଟେବୁଲ୍ ହେଇଛି ଯୋଉଥିରେ କି 9 ବିଲ୍ ଲିଷ୍ଟେଡ୍ ହେଇଛି ଏବଂ କେବଳ ପାସିଂ କରାଯିବ କନ୍ସିଡରେସନ ମୋଡ୍ରେ ଏବଂ 17 ବିଲ୍କୁ ପ୍ରେଜେଣ୍ଟେସନ କରିବେ ସରକାର ପ୍ରେଜେଣ୍ଟେସନ କରିକି କନ୍ସିଡର ହେଲା ପରେ ତାହା ପାସିଂ କରାଯିବ ଏବଂ ଯଦି ଦେଖିବେ ମୁଖ୍ୟତଃ ବିଲ୍ ଗୁଡିକ ମଧ୍ୟରେ ଡିଏନ୍ଏ ଟେକ୍ନୋଲୋଜି ବିଲ୍ ଯୋଉ ଆପ୍ଲିକେସନ ରେଗୁଲେସନ ବିଲ୍ 2019 ରହିଛି ସରୋଗେସି ରେଗୁଲେସନ ବିଲ୍ 2019 ରହିଛି ସେହିଭଳି ଭାବରେ ଟ୍ରିବ୍ୟୁନାଲ ରିଫର୍ମ ବିଲ୍ ଯୋଉ ଏକକ ଟ୍ରିବ୍ୟୁନାଲ କଥା ଆସେ ଯୋଉଟାକି ଆମ ରାଜ୍ୟ ମଧ୍ୟ ବେନିଫିଟ୍ ହବ କାହିଁକିନା ଆମର 2 ଟ୍ରିବ୍ୟୁନାଲ ରହିଛି ବଂଶଧାରା ଏବଂ ମହାନଦୀ ଟ୍ରିବ୍ୟୁନାଲ ରହିଛି ଯଦି ଏକକ ଟ୍ରିବ୍ୟୁନାଲ ବିଲ୍ ରାଜ୍ୟସଭାରେ ପାରିତ ହେଉଛି ଲୋକସଭାରେ ଅଲରେଡି ପାରିତ ହେଇସାରିଛି ତେଣୁ ନିଶ୍ଚିତ ଭାବେ ସେ 2 ଟ୍ରିବ୍ୟୁନାଲ ମଧ୍ୟ ଏକକ ଟ୍ରିବ୍ୟୁନାଲରେ ସାମିଲ ହେବ ଏବଂ ଯୋଉ ଅଭିଯୋଗ ରହୁଛି ଯେ ଟ୍ରିବ୍ୟୁନାଲ ଶୁଣାଣି ସ୍ଥିର ହେଉଛି ବା ବହୁତ କମ 3 ବିତିଗଲାଣି ତାର ଗୋଟେ କୌଣସି ପଜିଟିଭ ରେସ୍ପଣ୍ଡ ଆସିନି ଯଦି ଏକକ ଟ୍ରିବ୍ୟୁନାଲରେ ସାମିଲ ହେଉଛନ୍ତି ନିଶ୍ଚିତ ଭାବେ କିଛି ପଜିଟିଭ ରେସ୍ପଣ୍ଡ ମିଳିବ ସେଭଳି ଭାବରେ ଅନେକ ଲମ୍ବା ବିଲ୍ର ତାଲିକା ରହିଛି ତେବେ କେଉଁ କେଉଁ ବିଲ୍କୁ ସରକାର କେଉଁ କେଉଁ ଦିନ ଆଣୁଛନ୍ତି ତାପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ସେହିଭଳି ଭାବେ ସେଣ୍ଟ୍ରାଲ ୟୁନିଭର୍ସିଟି ଯୋଉ ବିଲ୍ 2021 ରହିଛି ଯୋଉଟାକି ଗୋଟେ ଆମେଣ୍ଡମେଣ୍ଟ ବିଲ୍ ରହିଛି ତେଣୁ ନିଶ୍ଚିତ ଭାବେ ପୁରା ଯଦି କାର୍ଯ୍ୟକାଳକୁ ଦେଖିବେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ରହିଛି ଏବଂ କିଛି ନୂଆ ବିଲ୍ ମଧ୍ୟ ସରକାର ଇନକ୍ଲୁଡ କରିପାରନ୍ତି କେଉଁ କେଉଁ ନୂଆ ବିଲ୍ ଆଣୁଛନ୍ତି ଏବଂ ଅପୋଜିସନ ହିସାବରେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ମୁଁ କହିବି ନିମିତ୍ତା ଗତକାଲି ଯୋଉ ଅଲ୍ ପାର୍ଟି ମିଟିଂ ହେଇଥିଲା ସେତେବେଳେ ସେଇ ପୁରୁଣା ଦାବିକୁ ସେମାନେ ପୁଣି ଥରେ ଦୋହରାଇଛନ୍ତି ଯୋଉ ବିଧାନ ପରିଷଦ କଥା କୁହନ୍ତୁ ଓମେନ୍ ରିଜର୍ଭେସନ ବିଲ୍ ପାରିତ କଥା କୁହନ୍ତୁ ବା ଯୋଉ ଧାନ ପ୍ରୋକ୍ୟୁରମେଣ୍ଟ ପାଇଁ ଯୋଉ ଆର୍ଥିକ ରହିଛି ବାକି ବକେୟା ରାଶି ରହିଛି ତାକୁ ମଧ୍ୟ ଦେବା ପାଇଁ ସେମାନେ ଦାବି ରଖିଛନ୍ତି ଏହି ଦାବିକୁ ମଧ୍ୟ ସେମାନେ ପୁଣି ଥରେ ସେସନରେ ଉଠେଇବେ ବୋଲି ମଧ୍ୟ କହିଛନ୍ତି ତେବେ ନିଶ୍ଚିତ ଭାବେ ଅପେକ୍ଷା ରହିବ ଆଜି ତେବେ ସେସନ ଆରମ୍ଭ ହେଉଛି ଏବଂ କଂଗ୍ରେସ ମଧ୍ୟ ସିଧାସଳଖ ଗୋଟେ ଇଣ୍ଡାଇରେକ୍ଟଲି ମେସେଜ ଦେଇଛନ୍ତି ଯେ ବର୍ତ୍ତମାନ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଗୃହକୁ ଚଲେଇ ଦେବେ ନାହିଁ ତେଣୁ ଏହାର କାଉଣ୍ଟର କିଭଳି ଭାବେ ସରକାର ରଖୁଛନ୍ତି କାହିଁକିନା ଅନେକ ଗୁଡ଼ିଏ ପ୍ରସଙ୍ଗ ବର୍ତ୍ତମାନ କଂଗ୍ରେସ ନେଇଛି ଗତକାଲି ଯୋଉ ତାଙ୍କର ବୈଠକ ହେଇଥିଲା ସେମାନେ ଅପୋଜିସନ ହିସାବରେ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇଛନ୍ତି ଏବଂ କଂଗ୍ରେସ ମଧ୍ୟ ନିଜର କମିଟି ଚେଞ୍ଜେସ୍ କରିଛି ଉଭୟ ଲୋକସଭା ରାଜ୍ୟସଭାରେ ସରକାରଙ୍କୁ ଘେରିବା ପାଇଁ ସରକାର ମଧ୍ୟ ନୂଆ ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ହେଲା ପରେ ବର୍ତ୍ତମାନ ସବୁ ନୂଆ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ରହିବେ ଉପସ୍ଥିତ ରହିବେ ଏବଂ ନିଜର ଜବାବ ରଖିବେ ତ ଅପେକ୍ଷା ରହିବ ଇଏ କୋଭିଡର ଦ୍ୱିତୀୟ ମହାମାରୀ ସମୟରେ ଯେତେବେଳେ ପ୍ରଥମ ସେସନ ଆରମ୍ଭ ହେଉଛି କିଭଳି ଢଙ୍ଗରେ ସରକାର ବିଲ୍ ଆଣୁଛନ୍ତି ଏବଂ ଅପୋଜିସନ କଣ ଷ୍ଟାଣ୍ଡ ଉଠୁଛନ୍ତି ନିମିତ୍ତା ନିହାତି ଭାବରେ ଗଗନ ବିରୋଧୀ ପୁରା ପ୍ରସ୍ତୁତ ଅଛନ୍ତି ପୁରା ରଣନୀତି ପ୍ରସ୍ତୁତ କରୁଛନ୍ତି ସରକାରକୁ କରିବା ପାଇଁ ୟାରି ମଧ୍ୟରେ ସରକାର କ'ଣ ଉତ୍ତର ରଖୁଛନ୍ତି ତାପରେ ନଜର ହେବ ବହୁତ ଧନ୍ୟବାଦ ଗଗନ ବିଶ୍ୱାଳ ଆମ ଦିଲ୍ଲୀ ପ୍ରତିନିଧି ବାବଦରେ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ।